फ्रेंड्स आपण मैंने तो मो वीडियो रो फर्स्ट पार्ट देखी थी आम नवग्रह पूजा करूँ कोणार्क मंदिर कोणार्क नवग्रह पाखे पूजा करूँ मैंने यहाँ से ही शनिवार कथा कौच मॉर्निंग टाइम कथा बढ़िया से होमयज्ञ होता मानने सडन प्लानिंग होता होमयज्ञ बढ़िया से होता आपण मैंने कि जाइए नवग्रह पाखे बहुत बढ़िया मंदिर बढ़िया मत लगला सका मैंने बहुत कष्ट लगुला ब्रेकफास्ट नाला खरा जोर से जो भाई एत कष लगि ना कि जो गरम होता जो खरा बापरे मैंने मर्णिंग आठटू भी एत खरा काटूला कितु जेहेतु गोटे भल प्लेसटा मुझे बहुत दिन तले जाइए आज जा नी एत बाधा विघ्न सत्ते भी बहुत भल लगे ये लगुन तापर पूजा सरला आमर सरीगला आम से मानने नवग्रह पाखु जस्ट पाखे तो कोणार्क मंदिरटा से भितर पटे गोटे बाट अच्छे एक्चुअली आम देखी नु यहाँ से देखते ये बाटा यहाँ गोटे ये बाटे आम जा मानने कोणार्क मंदिर को एक्चुअली आमर प्लानिंग थी कि नवग्रह पूजा सारिकी रूम को पलैब तापर रेस्ट नहीं कि दे मानने आफ्टरनून आसबू किंतु आउ भाविलु कि काले टाइम हम न हम से आम से मानने पूजा सारिकी से भितर बाटपटे आसलु हरी मानने कोणार्क मंदिर को जदि खरा दिन रही था तो भल लगी था ये खरापाई टी एत मानने भल लगुन बहुत कष्ट लगुला तपुर ब्रेकफास्ट ही ना भोक भी जोर से लगुला पुओ भी किसी खाई ना देखो कोणार्क मंदिर के सुंदर देखा जाऊँ बापरे मानने ये बढ़िया लगे एत मानने शांति लगे एटी को आसले मानने मुसी आसले दु तीन थर मानने ना बाहर टाइम आसलु नुआ नुआ टाइम देन आसन जहाँ गोटे सुजोग मिले आसली माँ पुओ को धरिकी बसला देन आम हजबैंड मोर मंदिर चारिपटे बुलू से बुलाई तो इंटरेस्ट नेलानी कहीं टायर्ड लगुला बहुत जोर से गोटे जगह रेस्ट नेला आम मंदिर बुलाबूली करूँ देखो कोणार्क मंदिर मानने ये सका भी बहुत गहली था बहुत लोक ये एत सुंदर कारुकार्य देखते मैंने देखिले सतरे आग काल केमती एमती या कहीं मो मन में सब ये प्रश्नटा आसे मैंने देखो मैंने के बढ़िया से या तो बढ़िया मंदिरटे सूर्यों पर फेमस जेहतु मैंने सका पूरा पहुँची जाइलु से बस के देखो मो पूरा अवस्था पूरा हालत खराब हो जाए चुट्टी पूरा झाल उदा पूरा ता सहित बेस गरम लगुला जो शाढ़ी पिंधे एक्चुअली पूजाटा थी बोली शाढ़ी पिंधे ना तो ड्रेस पिंधि पलि था हजबैंड बुले बुले देखुं कहीं नेटिव होणार्क ना तो से सब कहते आम छोट बड़े ये आसलू ये आसलू या करूँ से कहीं गपी गपी जाऊ एक्चुअली टे रागल मोप कहना मत फोटो उठाईपी से डाकिले सहित कितु मुझे जेहतु टे रिल्स करार बिजी थी से रागिकी सेपट को पड़े तापर फाइनाली टे आसिकपटे टे रिल्स वगैरह करदे फोटो फोटो उठाउटे करदे बुलाबूली पूरा बढ़िया से हो जाता बेसी टाइम भी सीट रही नु जस्ट के हाफ एन आवर बोलते रही चुना कौन बेस रही देखते कैसे बढ़िया प्लेस यहाँ पखापाखि नौटा दसटा बाजि पूरा बढ़िया से वीडियो भी बनईली आहरी भी वीडियो लॉन्ग हो पाता कि बेस काले लॉन्ग हो आपण मानक देखापी बोर लगे से सब अपलोड कल कट कर मैंने अपलोड करदेली यहाँ हूँ कोणार्क पाखे पार्कटा देखते बहुत इच्छा थी बसापी कि खरापाई आम टे मैनेज कर जस्ट बुलूलु टाइम भी कम थी आम हाथ में कहीं आम एजे पूरी भी बुली नु सो देखते कते बढ़िया प्लेस
କୋଣାର୍କ ବୁଲାବୁଲି ସରିଗଲା, ଏବେ କୋଣାର୍କକୁ ଦେଲୁ ବିଦାୟ, ନାଇଁ ସରି କୋଣାର୍କକୁ ନାଇଁ, କୋଣାର୍କ ମନ୍ଦିରକୁ ଦେଲୁ ବିଦାୟ। ତାପରେ ସେଠୁ ଗାଡ଼ି ନେଇକି ବାହାରି ଗଲୁ, ପାଖାପାଖି 10:30 ହେଇଯାଇଥିଲା। ତାପରେ ବ୍ରେକଫାଷ୍ଟ ବି ଆମର କରିବାର ଥିଲା। ମୁଁ ସେଇଠି ଗୋଟେ ଡିମେରିଟ୍ ଲାଗିଲା, ଇଏ ମାନେ ପାର୍କିଂରେ ଗାଡ଼ି ଥିଲେ ପାର୍କିଂ ପଇସା ଦେଲା ପରେ ବି, ପାର୍କିଂ ପାଇଁ କାଟିଲା ପରେ ବି କିଛି ଗୋଟେ ଯାଇଥିବ, ପୁଣି ଆଉ ଜଣେ ଆସିକି ପାର୍କିଂ ପଇସା ଦିଅ, ଆଉ ଜଣେ ଆସିକି କହୁଛି ପାର୍କିଂ ପଇସା ଦିଅ, ଆରେ ଥରେ ତ କାଟିଲୁ ପୁଣି। ଏଇଟା ହିଁ ମୋତେ ଡିମେରିଟ୍ ଲାଗିଲା ସେଇଠି ବାସ୍। ଆଉ ତାପରେ ଆସିଲୁ ଆମେ ବ୍ରେକଫାଷ୍ଟ କରିବୁ ବୋଲି କେଉଁଠି ଖୋଜି ଖୋଜି, ସେଠି ତ ସବୁ ପୁରା ବିନା ପିଆଜ ରସୁଣ ହିଁ ମିଳୁଥିଲା। ତାପରେ ବୈଶାଖ ମାସ ଶନିବାର ଯେହେତୁ ଥିଲା, ସେଥିପାଇଁ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିଥିଲି, କିନ୍ତୁ ମୋ ହଜବ୍ୟାଣ୍ଡଙ୍କର ଏତେ ମାନେ ବିନା ପିଆଜ ରସୁଣଟା ପସନ୍ଦ ନୁହଁ, ସେଇଥିପାଇଁ ପିଆଜ ରସୁଣବାଲା ଖୋଜି ଖୋଜି ମିଳିଲାନି। ତାପରେ ଭୋକ ବି ଜୋରସେ ହେଇସାରିଥିଲା, ଆଉ ୱେଟ୍ କରି ହେଲାନି, ସେଥିପାଇଁ କହିଲି ଚାଲ ଯେଉଁଠି ଯାହା ମିଳୁଛି ପଛେ ହଉ ଟିକେ ଖାଇଦେବା, ମାନେ ବ୍ରେକଫାଷ୍ଟ କରିନେବା। ଆସିକି ପହଞ୍ଚିଗଲୁ ଏଇଠି, ମାନେ ସାଉଥ୍ ଇଣ୍ଡିଆନ୍ର ଗୋଟେ ଇଏ ଥିଲା କି ମାନେ ଯେଉଁଠି ଦୋସା ଇଡ଼୍ଲି ମିଳୁଥିବ ସେଇଠି ହିଁ ଖାଇବାର ଆମକୁ ଥିଲା, କାହିଁକିନା ଏ ଖରାକୁ ମାନେ ଯଦି ଛଣାଛଣି ତେଲ ମସଲା ଖାଇବୁ ତ ମାନେ ଗ୍ୟାସ୍ ହେଇଯିବ, ତ ସେଥିପାଇଁ ଆମେ ଦୋସା ଅର୍ଡ଼ର୍ କରିନେଇଥିଲୁ ଦୋସା ନେବା ପାଇଁ। ମାନେ ଆମେ ଆକ୍ଚୁଆଲି ସେଇଠି ଖାଇବାର ନଥିଲା, ଆମେ ଆକ୍ଚୁଆଲି ପାର୍ସଲ୍ ନେଇଯିବାର ଥିଲା, କାହିଁକିନା ସେଇଠି ବସିକି ଖାଇବାକୁ ବି ପସିବଲ୍ ନଥିଲା ଏତେ ଖରା ଗରମରେ। ସେଥିପାଇଁ ଭାବିଲୁ ରୁମ୍କୁ ପଳାଇବା, ଏସି ଲଗାଇଦେବା, ବାସ୍ ଥଣ୍ଡାରେ ରେଷ୍ଟ ନେବାର ହେବ, ତା'ପରେ ଆରାମସେ ଖାଇବା। ସେଠୁ ପାର୍ସଲ୍ ନେଇକି ଆସିଲା ପରେ ଆସିକି ପହଞ୍ଚି ଯାଇଥିଲୁ ଆମ ହୋଟେଲ୍ରେ, ହୋଟେଲ୍ରେ ଆସିକି ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ ନେଇଯାଇଥିଲୁ, ଶୋଇସାରିଥିଲୁ, ସେ ଭିଡ଼ିଓଟା ମୁଁ କରିନି। ତା'ପରେ ଆମେ ଟିକେ ବାହାରିଲୁ 11:12 ବେଳକୁ, ନାଇଁ ସରି 12:30 ହେଇଯାଇଥିଲା, ସେତେବେଳେ 12:30 ବେଳକୁ ଟିକେ ବାହାରିଲୁ ଆମେ ପାଖ ମନ୍ଦିରକୁ ହଜବ୍ୟାଣ୍ଡଙ୍କର, ମୋର ମୋ ବୋଉର ଆଉ ପୁଅର ହୋଟେଲ୍ରେ ଥିଲେ, ଆମେ ଗଲୁ ପାଖ ମନ୍ଦିରକୁ ଗଲୁ। ମାନେ ମୋତେ ଆକ୍ଚୁଆଲି ଟିକେ ମନ୍ଦିର ଖାଇବା ପସନ୍ଦ ଥିଲା, ଯେହେତୁ ଆଜି ଗୋଟେ ଏତେ ବଡ଼ ପୂଜାଟେ ହେଇଛି ମୋତେ ବିନା ପିଆଜ ରସୁଣ ଖାଇବାର ହିଁ ଥିଲା, ସେଥିପାଇଁ ଆମେ ଗୋଟେ ଜଗନ୍ନାଥ ମନ୍ଦିର ପାଖରେ ଥିଲା, ଆମେ ସେଇଠି ମାନେ ଅର୍ଡ଼ର୍ ଦେଇଦେଇଥିଲୁ। ସେ ଜଗନ୍ନାଥ ମନ୍ଦିରକୁ ହିଁ ଆମେ ମାନେ ହଜବ୍ୟାଣ୍ଡଙ୍କର ବାହାରିଥିଲୁ, ବଢ଼ିଆ ମନ୍ଦିରଟି। ଏଇଟା ହେଉଛି କୋଣାର୍କ ଛକ ଯେଉଁଟା ବଜାର, ସେଇଟା ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ ଗାଡ଼ିଟା ଟିକେ ଦୂର ରଖିବାର ଥିଲା। ତା'ପରେ ଆମେ ଚାଲି ଚାଲି ଯାଇଥିଲୁ, ଜିନିଷ ଦେଖିକି ଇଚ୍ଛା ହେଉଥିଲା କିଛି ସପିଂ କରିବା ପାଇଁ, କିନ୍ତୁ ଭୋକ ବି ଲାଗୁଥିଲା, ମୁଁ କହିଲି ନାଇଁ ଚାଲ ଲଞ୍ଚ ମାନେ କରିଦେବା ଫାଷ୍ଟ, ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିଦେବା, ତା'ପରେ ଆସିକି ଯାହା କିଣାକିଣି କରିବା। ସେଠି ଟିକେ କାଜୁ ଶସ୍ତା ଥିଲା, କାଜୁ ଅଲମଣ୍ଡ ଏସବୁ ଶସ୍ତା ଥିଲା, ସେଥିପାଇଁ ଆମେ କାଜୁ ଆଣିଥିଲୁ ଆଉ ଅଲମଣ୍ଡ ଆଣିଥିଲୁ କିଣିକି, ଆଉ କିଛି କିଣିନଥିଲୁ, ବାସ୍ ଏତିକି ହିଁ କିଣିଥିଲୁ। ତ ଦେଖନ୍ତୁ ଆସିଗଲୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ, ମୋତେ ଭାରି ଖୁସି ଲାଗୁଥିଲା। ମୁଁ ତ ମନେ ମନେ ଭାବିସାରିଥିଲି ପୁରା ପୁଳେ ଖଣ୍ଡେ ଖାଇବି, ଏତେ ସାରା ଖାଇବି, କାହିଁକିନା ଫାର୍ଷ୍ଟ କଥା ହେଲା ମୋର ବିନା ପିଆଜ ରସୁଣ ଖାଇବାର ଥିଲା ମୋତେ ମିଳିଗଲା, ସେକେଣ୍ଡ କଥା ହେଉଛି ମୋତେ ଟିକେ ମନ୍ଦିର ଖାଇବା ପସନ୍ଦ ଥିଲା, ମାନେ ଇଚ୍ଛା ହେଉଥିଲା, ଯେହେତୁ ମନ୍ଦିର ଖାଇବା ମୋତେ ମିଳିଗଲା ଆଉ ପୁଣି ଜଗନ୍ନାଥଙ୍କ ମନ୍ଦିର ମାନେ ତ ଅବଢ଼ା ହିଁ ନିଶ୍ଚିତ ହୋଇଥିବ, ଆଉ ଅବଢ଼ା ତ ମୋର ବହୁତ ପସନ୍ଦ। ଜଗନ୍ନାଥଙ୍କୁ ଦେଖିକି ଗୋଟେ ଭଜନ ଭାରି ଇଚ୍ଛା ହେଉଛି ଗାଇବା ପାଇଁ, ସେଥିପାଇଁ ଟିକେ ଗାଇଦେଉଛି। ଜଗତର ନାଥ ଆହି ଜଗନ୍ନାଥ ଭକତ ଜନ ଭାବଗ୍ରାହୀ ହଜି ଯାଇ ମୁଜି ମଜି ଯାଇ ମୁଜି ଶ୍ରୀମୁଖ ମଧୁରୀକୁ ଚାହି। ତା'ପରେ ଆସିଗଲୁ ମନ୍ଦିର ଭିତରକୁ, ସେଇଠି ପାଖରେ ହାତ ଧୁଆଧୁଇ କଲୁ, ସେ ହାତ ଧୁଆ ଜାଗାଟା ବହୁତ ଟିକେ ଅପରିଷ୍କାର ହୋଇଥିଲା, କେତେ ସାରା ଟୁରିଷ୍ଟ ଆସୁଛନ୍ତି ନା ସେଥିପାଇଁ ଟିକେ କ୍ଲିନ୍ କରିବା କଥା ଆକ୍ଚୁଆଲି। ତା'ପରେ ହାତ ସେଇଠି ଧୁଆଧୁଇ କରିଦେଲୁ, ହାତ ଧୋଇ ଦେଇକି ବାହାରେ ଚପଲ ରଖିକି ମନ୍ଦିର ଭିତରକୁ ଗଲୁ ଖାଇବା ପାଇଁ। ଆକ୍ଚୁଆଲି ଆମେ ଟିକେ ଶୀଘ୍ର ପହଞ୍ଚି ଯାଇଥିଲୁ, ଫାଇନାଲି ବଢ଼ିଆ ସେ ଖାଇବା ବି ହେଲା, ଭାତ ଡାଲି ବେସର ତା ସହିତ ଖଟା କ୍ଷୀରି ହେଇଥିଲା, ଏତିକି ହେଇଥିଲା, ପତ୍ର ଆଣିକି ବାସ୍ ବଢ଼ିଆ ସେ ମାନେ ଲଞ୍ଚ କରିଦେଇଥିଲୁ, ଆଉ ବୋଉ ପାଇଁ ପୁଅ ପାଇଁ ପାର୍ସଲ ନେଇଯାଇଥିଲୁ। ଆଉ ଏଇଠି ତ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟ ତକ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଚନ୍ଦ୍ରଭାଗା କେତେବେଳେ ଗଲୁ, ପୁରୀ କେତେବେଳେ ଗଲୁ, ଆପଣମାନେ ଯେମିତି ହେଲେ ଦେଖିବେ ମୋ ଭିଡ଼ିଓ ଜାଣିପାରିବେ। ଆଉ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ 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 ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ମୋର ଆଶା ଓ ବିଶ୍ୱାସ ଆପଣମାନେ କରିବେ, ମୋତେ ସେତିକି ଭଲପାଇ ଦେବେ, ମୋତେ ସେତିକି ସପୋର୍ଟ ଦେବେ। ଆଉ ମୁଁ ଏମିତି ଭଲପାଇ ସପୋର୍ଟ ଦେଲି, ମୁଁ ଆପଣମାନଙ୍କ ପାଇଁ ଡେଫିନେଟଲି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଯେମିତି ହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ ମୋ ଭିଡ଼ିଓରେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଆ ଭିତରେ ଦେଖନ୍ତୁ ଆମର ଏଇଠି ଲଞ୍ଚ ସରିଲା, ଆ ହା କି ଶାନ୍ତି, କି ବଢ଼ିଆ ଖାଇବା। ଆ ଆଗରେ ସବୁ ମଟନ ଚିକେନ ବି ଫିକା ପଡ଼ିଯିବ, କେତେ ସୁନ୍ଦର ଲାଗୁଥିଲା ଖାଇବା। ଓକେ, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଷ୍ଟେ ଟ୍ୟୁନ୍ଡ।